କୌଣସି ବି ବ୍ୟକ୍ତିଗତ ସମ୍ପତ୍ତିକୁ ସରକାର ସାର୍ବଜନୀନ ହିତ ପାଇଁ କବ୍ଜା କରିପାରିବେ କି? ଏହି ମାମଲାରେ ସୁପ୍ରିମକୋର୍ଟ ଆଜି ଏକ ବଡ଼ ରାୟ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଗତ ସମ୍ପତ୍ତିକୁ ସମ୍ପ୍ରଦାୟର ସମ୍ପତ୍ତି କୁହାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଜନସାଧାରଣଙ୍କ ସ୍ୱାର୍ଥରେ ବ୍ୟକ୍ତିଗତ ସମ୍ପତ୍ତିର ସମୀକ୍ଷା କରାଯିବା ଉଚିତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ସଂଖ୍ୟାଗରିଷ୍ଠତା ଆଧାରରେ ଏହି ରାୟ ଶୁଣାଇଛନ୍ତି। ଏଥିସହ ବେଞ୍ଚ ନିଜ ପୂର୍ବ ରାୟକୁ ବଦଳାଇ ଦେଇଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଗତ ସମ୍ପତ୍ତିକୁ ସମ୍ପ୍ରଦାୟର ଶାରୀରିକ ସମ୍ବଳ ଭାବରେ ବିବେଚନା କରାଯାଇପାରିବ ନାହିଁ। ସରକାର କେବଳ କିଛି ଅଂଶକୁ ସମ୍ପ୍ରଦାୟର ସମ୍ବଳ ଭାବି ଏହାକୁ ଜନସାଧାରଣଙ୍କ ସୁବିଧା ପାଇଁ ବ୍ୟବହାର କରିପାରିବେ, କିନ୍ତୁ ସମସ୍ତ ସମ୍ପତ୍ତିକୁ କବ୍ଜା କରିପାରିବେ ନାହିଁ। ତେବେ ନଅ ଜଣ ବିଚାରପତିଙ୍କୁ ନେଇ ଗଠିତ ସମ୍ବିଧାନ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏଥିରେ 1978 ପରଠାରୁ ସୁପ୍ରିମକୋର୍ଟଙ୍କ ଅନେକ ନିଷ୍ପତ୍ତିକୁ ରଦ୍ଦ କରିଦିଆଯାଇଛି, ଯାହା ଦାବି କରେ ଯେ ସାଧାରଣ ହିତ ପାଇଁ ସରକାର ସମସ୍ତ ଘରୋଇ ସମ୍ପତ୍ତି ନେଇପାରିବେ। ଖଣ୍ଡପୀଠରେ 7 ଜଣ ବିଚାରପତିଙ୍କ ସମର୍ଥନରେ ପ୍ରଧାନ ବିଚାରପତି କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଶାରୀରିକ ସମ୍ବଳ ନୁହେଁ, ତେଣୁ ସରକାର ଏହାକୁ ଗ୍ରହଣ କରିପାରିବେ ନାହିଁ। ତେବେ 9 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଚଳିତ ମେରେ ବ୍ୟକ୍ତିଗତ ସମ୍ପତ୍ତି ମାମଲାରେ ଶୁଣାଣି କରି ଏହାର ରାୟ ସଂରକ୍ଷିତ ରଖିଥିଲେ। ଏହି ମାମଲାରେ ଏହି ରାୟ ପ୍ରଦାନ କରୁଥିବା ବେଳେ ସିଜେଆଇ କହିଛନ୍ତି ମୋର ଏବଂ 6 ଜଣ ବିଚାରପତିଙ୍କ 3ଟି ବିଚାର ଅଛି। ଜଷ୍ଟିସ୍ ନାଗରତ୍ନଙ୍କ ଆଂଶିକ ସହମତି ଏବଂ ଜଷ୍ଟିସ୍ ଧୁଲିଆଙ୍କ ଅସହମତି ଏଥିରେ ରହିଛି। କେଶବାନନ୍ଦ ଭାରତୀ ମାମଲାରେ ଧାରା 31 ଗ ଅକ୍ଷୁର୍ଣ୍ଣ ରହିଛି ବୋଲି ଆମେ ଗ୍ରହଣ କରିଛୁ। ତେବେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଉପରେ ଏଣିକି କବ୍ଜା କରିପାରିବେନି ସରକାର, ଏଭଳି ରାୟ ଶୁଣାଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଆଚ୍ଛା ଜଜମେଣ୍ଟ ହେ ଆର୍ଟିକଲ 39B ଯୋ କନଷ୍ଟିଚ୍ୟୁସନ କା ଉସକେ ଅନ୍ତର୍ଗତ ଡାଇରେକ୍ଟ ପ୍ରିନ୍ସିପଲ ହେ ହମାରେ ଉସକେ ଅନ୍ତର୍ଗତ ୟେ ଆତା ଥା ତୋ ଡାଇରେକ୍ଟ ପ୍ରିନ୍ସିପଲ୍ସ କୋ ବାଇଣ୍ଡିଂ ନହିଁ ହେ ୟେ ଗାଇଡ ଗାଇଡ ହେ ये किसी के उसको बाइंड नहीं कर सकते। आप उसके अंदर जो है कि भाई आम जनता के लिए प्राइवेट आदमियों की प्रॉपर्टी ले लें वो अलाउड नहीं है, ये आज सुप्रीम कोर्ट ने क्लियर कर दिया है। क्योंकि प्राइवेट आदमी की लेके और प्राइवेट आदमी को आप बसाना चाहते हो, उनकी हेल्प करना चाहते हो, वो जायज नहीं है। ब्यूरो रिपोर्ट, प्रतिदिन टीवी।